ଆମେ ଆଜି ଯିବା ପାଇଁ ରେଡ଼ି ହେଇକି ବସିସାରିଛୁ, କିନ୍ତୁ ଯେହେତୁ ଭାଗ୍ୟ ଖରାପ ବର୍ଷା ଆମର ଛାଡ଼ୁନି, ଆଉ କ୍ୟାବ୍ବାଲା ବି କହିଲା 10ଟାରେ ଆସିବ, ଦେଖିବା କ'ଣ କହୁଛି। ବର୍ଷା ତ କାଇଁ ଲାଗୁନି ଛାଡ଼ିଲା ଭଳିଆ, ଦେଖନ୍ତୁ କେମିତି ବର୍ଷାଟା ହେଉଛି। ଆଉ ମାନେ ଆମେ ହୋଟେଲରେ ବି ପାଖାପାଖି ବାଦଲ ପଳେଇ ଆସିଛୁ ପୁରା, ଦେଖନ୍ତୁ ଦେଖନ୍ତୁ ଦେଖିପାରୁଥିବେ ମାନେ କେମିତି ବର୍ଷା। ସେପଟେ ଯେଉଁ ପାହାଡ଼ଟା ଦେଖାହଉଥିଲା ସେ ସେମିତି ଦେଖା ହେବନି। ବାହାରର ମୌସମ ଓଃ, we'll be right back।
ଆମର ଲଞ୍ଚରେ ଥିଲା ପନିର ପରଟା ଆଚାର ସବୁ ବ୍ରେଡ୍ ଆଣିଲେ ଭାତ ଦେଖିବାକୁ ମିଳୁନି ଆଉ ଷ୍ଟିମ୍ ରାଇସ୍ ଖାଲି ରାଇସ୍ 100 ପ୍ଲେଟ୍ ଚିକେନ୍ ଅଛି ନନ୍ଭେଜ୍ ଆଇଟମ୍ 200 ଏଭ୍ରୁ ଅଣ୍ଡା ହଁ ଅଣ୍ଡାଟା 200 ଚିକେନ୍ 500 ଆମେ ପରଟା ଖାଇକି ପଳେଇବା ଆଉ ଆଉ ଆମେ ଆମ ଲଜ୍ ସାରିବା ତା'ପରେ କସଲ ମାର୍କେଟ୍ରେ ବୁଲିବା ଯିବା ଆଉ କସଲ ମାର୍କେଟ ବୁଲାବୁଲି ପରେ ଆମେ ଆସି ପହଞ୍ଚାଇଥିଲୁ ଗୋଟେ ଡ୍ରାଏ ଫ୍ରୁଟ୍ ଷ୍ଟୋର୍ରେ ଯେଉଁଠିକି ଆପଣଙ୍କୁ ସବୁ ଭେରାଇଟିର ଡ୍ରାଏ ଫ୍ରୁଟ୍ସ ମିଳିଯିବ ଆଉ ସବୁକିଛି ଅରିଜିନାଲ୍ର ମିଳିବ କାଜୁ ଆଲମଣ୍ଡ ଆପ୍ରିକଟ୍ ପିସ୍ତା କିସମିସ୍ ସବୁ ଅରିଜିନାଲ୍ କେଶର ବି ଆପଣଙ୍କୁ ମିଳିଯିବ ଡାଲଚିନ୍ ସବୁଯାକ ପିଓର୍ କ୍ୱାଲିଟିର ରହୁଛି ଆଉ ଆପଣଙ୍କୁ ଏଠି ସବୁ ସାଇଜ୍ର ବି ମିଳିଯିବ ତ ଏବେ ଆପଣ ଦେଖିପାରୁଥିବେ ଏ ଯେଉଁ ଆପଲ୍ ଗଛ ଗୁଡ଼ା ଦେଖୁଛନ୍ତି ତା ଦେହରେ ଯେଉଁ ଆପଲ୍ ଗୁଡ଼ା ହେଇଛି ଆପଣମାନଙ୍କୁ ବି ନିହାତି ଦେଖିକି ଲାଗୁଥିବ କି ମୁଁ ଏଇଟା ଛିଡ଼େଇ ଖାଇଦେବି କିନ୍ତୁ ନା ଆମକୁ ବି ସେଇଆ ଲାଗୁଥିଲା ହେଲେ ଏଗୁଡ଼ା ସବୁ ତାଙ୍କର ବଗିଚା ଆଉ ତାଙ୍କ ବଗିଚା ଭିତରକୁ ଆମେ କେମିତି ଯାଇ ଛିଡ଼େଇ ଖାଇପାରିବା ତ ଛିଡ଼େଇକି ତ ଖାଇପାରିବାନି ଆମେ କିଣିକି ଖାଇଦେବା ଆଉ ତ ଆମେ ଆସି ପହଞ୍ଚାଇଥିଲୁ ଗୋଟେ ଷ୍ଟୋର୍ରେ ଯେଉଁଟାକି ଆପଣମାନେ ଦେଖିପାରୁଥିବେ ପୁରା ସବୁ ଭେରାଇଟିର ଆଉ ଆମେ କିଣିକି ଖାଇଦେଲୁ ଆଉ ତ ଫାଇନାଲି ଆଜି ଆମର Day-2 ବୁଲାବୁଲି ସରିଗଲା ଆଜି କସଲ ବୁଲିଲୁ କସଲ ସେମିତି ଖାସ୍ ମଜା ଆସିଲାନି ବୁଲିବା ପାଇଁ ବି ସେମିତି କିଛି ନଥିଲା ଖାଲି ନେଚର ଆଉ ମାର୍କେଟ ଆଉ ମନିକରନ ଯାଇଥିଲୁ ସେଠି ଅଳ୍ପ ଟିକେ ବୁଲିକି ପଳେଇ ଆସିଲୁ ଆଉ ପହଞ୍ଚିଲୁ ରୁମ୍ରେ ଯିବା ଟିକେ ଇଭିନିଂ ଟାଇମ୍ରେ ମଲ୍ ରୋଡ଼୍ ଯିବା ସେଠି କ'ଣ କିଣାକିଣି ଜିନିଷ କରିବା ବୁଲିବାଲିକି ପଳେଇ ଆସିବା ରୁମ୍କୁ ପୁଣି ନେକ୍ସଟ କାଲି ଗଲେ ନୂଆ ପୁଣି ଆଉ ଥରେ ଷ୍ଟାର୍ଟ କରିବା ସେଥିପାଇଁ ବାଏ ବାଏ।